ଜୟ ଜଗନ୍ନାଥ। ଆଜିର ସମାଜରେ କଳିଯୁଗରେ ଯେଉଁ ଘଟଣା ସବୁ ଘଟୁଛି, ତାହା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଜା ବଜ୍ରଭୋଜଙ୍କୁ ଜଣାଇଥିଲେ। ଘଟଣାଟି ଏଇଭଳି: ମହାଭାରତ ଯୁଦ୍ଧ ସରିଲା ପରେ ଯୁଧିଷ୍ଠିର ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ ହେବେ। ସମସ୍ତେ ତାଙ୍କ ଅଧୀନକୁ ଆସିଲେ ସେ ଯାଇକି ଚକ୍ରବର୍ତ୍ତୀ ସମ୍ରାଟ ହେବେ। ତେଣୁ ଗୋଟିଏ ଛୋଟିଆ ରାଜ୍ୟଟିଏ ବାକି ରହିଯାଇଥିଲା। ରାଜ୍ୟଟିର ନାଁ ପନ୍ନଗ, ରାଜାଙ୍କର ନାମ ବଜ୍ରଭୋଜ। ତେଣୁ ଯୁଧିଷ୍ଠିର ମହାରାଜାଙ୍କ ଆଜ୍ଞା ନେଇ ଅର୍ଜୁନ ଏବଂ ତାଙ୍କର ସଖା ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ଯାଇ ରାଜା ବଜ୍ରଭୋଜଙ୍କ ପାଖରେ ପହଞ୍ଚିଲେ। ରାଜା ବଜ୍ରଭୋଜ କହିଲେ, ଯେହେତୁ ଆପଣ ତୃତୀୟ ପାଣ୍ଡବ, ମହାଶକ୍ତିଶାଳୀ ଧନୁର୍ଦ୍ଧର ଅର୍ଜୁନ ଆସିଛନ୍ତି, ଆପଣ କହିଥିଲେ ମୁଁ ଆସିପାରିଥାନ୍ତି। ଅର୍ଜୁନ କହିଲେ, ନାହିଁ, ମୁଁ ଗୋଟେ ବିଶେଷ କାର୍ଯ୍ୟରେ ଆସିଛି। ତେଣୁ ମୋ ଭାଇଙ୍କ ଆଜ୍ଞା ନେଇକିରି, ଯେହେତୁ ଆପଣ ଆମ ଅଧୀନକୁ ଆସିନାହାନ୍ତି, ଆପଣ ଆମ ଅଧୀନକୁ ଆସିଲା ପରେ ମୋର ଭାଇ ଚକ୍ରବର୍ତ୍ତୀ ସମ୍ରାଟ ହେବେ। ତେଣୁ ରାଜା ବଜ୍ରଭୋଜ କହିଲେ, ମୁଁ ଆପଣଙ୍କ ଅଧୀନକୁ ଆସିଯିବି, ମୁଁ ତ ଆପଣଙ୍କ ସହିତ ଯୁଦ୍ଧ କରିପାରିବିନି। କେବଳ ଆପଣ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଲା ପରେ ମୁଁ ଆପଣଙ୍କ ଅଧୀନକୁ ଆସିଯିବି। ଯେହେତୁ ଆପଣ ମୋ ପାଖକୁ ଆସିଛନ୍ତି, ତିନୋଟି ପ୍ରଶ୍ନର ଉତ୍ତର ନଦେଲେ ଆପଣ ପଥର ହୋଇଯିବେ। ଦେଖନ୍ତୁ, ଏ ପାଖରେ ଯେତେ ଗୁଡ଼ିଏ ପଥର ମୂର୍ତ୍ତି ଅଛି, ଏସବୁ ଜଣେ ଜଣେ ରାଜା। ଅର୍ଜୁନ କହିଲେ, ସାମାନ୍ୟ ତିନୋଟିର ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣ ଆମ ଅଧୀନକୁ ଆସିଯିବେ, ଭଲ କଥା। ତେଣୁ ସେ ପ୍ରଶ୍ନ କ'ଣ କୁହନ୍ତୁ। ରାଜା ବଜ୍ରଭୋଜ ସେଇ ପ୍ରଶ୍ନକୁ ତାଙ୍କୁ ଚିତ୍ର ଆକାରରେ ଦେଖେଇଲେ। ପ୍ରଥମ ପ୍ରଶ୍ନ କ'ଣ ଥିଲା? ପ୍ରଥମ ପ୍ରଶ୍ନ ଥିଲା ଯେ ଗୋଟିଏ ପ୍ରଜା ରାଜାଙ୍କ ସିଂହାସନରେ ବସିଛି, କିନ୍ତୁ ରାଜା ସିଂହାସନରେ ବସିବା କଥା, ରାଜା ପ୍ରଜାଙ୍କ ପାଦ ତଳେ ହାତ ଯୋଡ଼ି ନତମସ୍ତକ ହୋଇ ବସିଛନ୍ତି। ଏଠି ରାଜା ବସିଛି ମାନେ ପ୍ରଜାର ପାଦ ତଳେ, ପ୍ରଜା ବସିଛି ସିଂହାସନରେ। ଏହାର ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଖାଇଲେ ଚିତ୍ର ଆକାରରେ। କ'ଣ? ଗୁଡ଼ିଏ ଯୁବତୀ ଉଲଗ୍ନ ହୋଇ ସନ୍ଧ୍ୟା ସମୟରେ ମାନେ ଉପରକୁ ମୁହଁ କରି ଆକାଶକୁ ହାତ ପାତି କିଛି ମାଗୁଛନ୍ତି। ଏହାର ଉତ୍ତର ବି ଦେଇପାରିଲେ ନାହିଁ। ତୃତୀୟ ପ୍ରଶ୍ନ ଆଡ଼େ ଗଲେ। କ'ଣ ମାନେ ଗୋଟିଏ କ୍ଷେତରେ କିଛି ଫସଲ ହୋଇଛି, ଯେଉଁ ଚାରିପଟେ ବାଡ଼ ଦିଆହେଇଛି, ସେ ବାଡ଼ ଗୁଡ଼ିକ ଯାଇକି କ୍ଷେତରୁ ଫସଲ ଖାଇଦେଉଛି, ଆସି ନିଜ ଜାଗାରେ ଛିଡ଼ା ହେଇଯାଉଛି। ଏହାର ଉତ୍ତର ବି ଦେଇପାରିଲେ ନାହିଁ। ଯେମିତି ନ ଦେଇପାରିଲେ, ଅର୍ଜୁନ ପଥର ହୋଇଗଲେ। ପ୍ରାଣ ବିକଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକ ପକେଇଲେ, ହେ ମଧୁସୂଦନ, ହେ କେଶବ, ହେ ସଖା, ମୋତେ ରକ୍ଷା କର। ଭଗବାନ ଦୌଡ଼ି ଆସିଲେ। ଯେମିତି ବଜ୍ରଭୋଜ ରାଜା ଦେଖିଲେ ଭଗବାନ ଆସିଛନ୍ତି, ତାଙ୍କ ପାଦ ତଳେ ପଡ଼ିଗଲେ। ହେ ପ୍ରଭୁ, ଆପଣ ଆସିଛନ୍ତି, ଯାହା ହଉ, ସବୁ ସମସ୍ୟାର ସମାଧାନ ହେଇଯିବ। କ'ଣ ନା ଇଏ ଆସିଥିଲେ ମୋତେ ତାଙ୍କ ଅଧୀନକୁ ନେବା ପାଇଁ। ମୁଁ ତାଙ୍କୁ ତିନୋଟି ପ୍ରଶ୍ନ ଉତ୍ତର ପଚାରିଲି, କହିପାରିଲେ ନାହିଁ। ପ୍ରଭୁ, ଯେହେତୁ ଆପଣ ବି ଆସିଯାଇଛନ୍ତି, ଆପଣ ଯଦି ଏହାର ଉତ୍ତର ନ ଦେଇପାରିବେ, ଆପଣଙ୍କ ଅବସ୍ଥା ବି ଏଇଆ ହେବ, ଆପଣ ବି ପଥର ହୋଇଯିବେ। ଭଗବାନ କହିଲେ, ଆଚ୍ଛା, ସେ ପ୍ରଶ୍ନ କ'ଣ ଦେଖାଅ। ପ୍ରଥମ ପ୍ରଶ୍ନ ଯେତେବେଳେ ଭଗବାନ ଦେଖିଲେ, କହିଲେ, ଆରେ ବଜ୍ରଭୋଜ, ଏ ହେଉଛି କଳିଯୁଗର କଥା। କଳିଯୁଗରେ ଆଉ ରାଜା ଶାସନ ରହିବ ନାହିଁ, ପ୍ରଜାମାନେ ଶାସନ କରିବେ। ଯେଉଁଠି ପ୍ରଜାମାନେ ଶାସନ କରିବେ, ନା ତାଙ୍କର ଶିକ୍ଷା ଦୀକ୍ଷା, ନା ଧର୍ମ ଚରିତ୍ର, କାହାର କିଛି ଠିକ୍ ନାହିଁ। ଯିଏ ରାଜା ହେବ, ଯିଏ ରାଜ ସିଂହାସନରେ ବସିବ, ତାଙ୍କର ବହୁତ ଗୁଡ଼ିଏ ସମସ୍ତ ଗୁଣର ସେ ଅଧିକାରୀ ହେବା ଦରକାର। ତେଣୁ ଆଜି ସମାଜରେ ଆଜ୍ଞା ଯାହା ଘଟୁଛି, ଯେଉଁମାନେ ସିଂହାସନରେ ବସୁଛନ୍ତି, ତାଙ୍କ ଚରିତ୍ର ଆପଣମାନେ ସବୁ ଜାଣିଥିବେ। ଦ୍ୱିତୀୟ ପ୍ରଶ୍ନ କ'ଣ? ଗୁଡ଼ିଏ ନାରୀମାନେ ସନ୍ଧ୍ୟା ସମୟରେ ହାତ ପାତି କ'ଣ ମାଗୁଛନ୍ତି। ଭଗବାନ କହିଲେ, ଆରେ ଇଏ ବି ସେଇ କଳିଯୁଗର କଥା। ଏଇ ଯେଉଁ ନାରୀମାନେ, ଏ ହେଉଛନ୍ତି ଯୋଗିନୀଗଣ, ଚଣ୍ଡୀଗଣ, ଚଣ୍ଡୀ ଚାମୁଣ୍ଡା। ଏମାନଙ୍କୁ ରକ୍ତ ଦରକାର। ଯେହେତୁ ମହାଭାରତ ଯୁଦ୍ଧ 17 ଦିନ ଅଧାରେ ପୁରା ହୋଇଗଲା, 18 ଦିନ ହେବା କଥା, ଆଉ ଓଳି ଓଳିଏ ମୁଁ ରଖିଛି କଳିଯୁଗ ପାଇଁ। ଏମାନଙ୍କୁ ରକ୍ତ ଦରକାର। ଏଇମାନେ କଳିଯୁଗରେ ସବୁ ଲୋକଙ୍କର ରକ୍ତ ପାନ କରିବେ। ଆଜି ଆଜ୍ଞା ଘରେ ଘରେ ଯୋଗିନୀଗଣ ମାତିଛନ୍ତି। କେଉଁ ରୂପରେ ମାତିଛନ୍ତି? କିଏ ଏମିତି ଅବସ୍ଥା କଲାଣି, କାହା ସ୍ୱାମୀ ଯାଇକି ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କଲାଣି। କିଏ ଏମିତି ଅବସ୍ଥା କଲାଣି, କାହାକୁ କିଏ ହାଣିକିରି ଡ୍ରମ୍ରେ ପୂରେଇକିରି ପ୍ଲାଷ୍ଟର କରିଦେଲାଣି। କିଏ ପରପୁରୁଷକୁ ଧରି ନିଜ ସ୍ୱାମୀକି ହତ୍ୟା କରିଦେଲାଣି। କିଏ ଏମିତିଆ ସୃଷ୍ଟି କରୁଛି, ସ୍ୱାମୀ ସାଙ୍ଗରେ ମାୟା କରୁଛି, ସିଏ ଯାଇକି ଆତ୍ମହତ୍ୟା କରୁଛି। ଏହି ରୂପରେ ଯୋଗିନୀଗଣ ମାତିବେ, କିନ୍ତୁ ସମସ୍ତେ ଖରାପ ନୁହନ୍ତି। ତୃତୀୟ ପ୍ରଶ୍ନ, ବାଡ଼ ଫସଲ ଖାଉଛି। ଆଜିର ସମାଜରେ ଆଜ୍ଞା କେଉଁଭଳି ସବୁ ଘଟଣା ଘଟୁଛି? ଯେଉଁମାନେ ବଡ଼ ବଡ଼ ଅଧିକାରୀ, ଯେଉଁମାନେ ଦେଶର ରକ୍ଷକ, ସେ ପୋଲିସ ହୁଅନ୍ତୁ, ଯେଉଁ ବିଭାଗ ହୁଅନ୍ତୁ, କେତେ ଲାଞ୍ଚ ଖାଉଛନ୍ତି, କେତେ ଧରା ପଡ଼ୁଛନ୍ତି। ଯେଉଁମାନେ ରକ୍ଷକ, ନେତା, ମନ୍ତ୍ରୀ ଯିଏ ବି ହୁଅନ୍ତୁ, ସମସ୍ତେ ଆଜିର ଯୁଗରେ ରକ୍ଷକ ହେଉଛନ୍ତି ଭକ୍ଷକ। ତେଣୁ ଏ କଳିଯୁଗ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରୁ ହିଁ ଜଣାଇଥିଲେ। ଭିଡ଼ିଓଟି କେମିତି ଲାଗିଲା ଆଜ୍ଞା? ଜୟ ଜଗନ୍ନାଥ।